ଉନ୍ନତ ମାନର ଷ୍ଟାଡିୟମ ନିର୍ମାଣ କରିବା ଲାଗି ବସ୍ତି ବାସିନ୍ଦାଙ୍କୁ ହଟାଯିବାକୁ ଚାଲିଛି ପ୍ରସ୍ତୁତି। ପ୍ରସ୍ତାବିତ ଷ୍ଟାଡିୟମକୁ ଲାଗି ରହିଥିବା ଦୀର୍ଘ 80 ବର୍ଷ ହେଲା ବାସ କରୁଥିବା ସାହି ବାସିନ୍ଦାଙ୍କୁ ମିଳିଛି ଉଚ୍ଛେଦ ନୋଟିସ୍, ଯାହାକୁ ନେଇ ଟେନସନରେ ଆସ୍କା କାଳଷଣ୍ଢପୁର ଏରୋଗୋଲା ବସ୍ତି ବାସିନ୍ଦା। ସରକାର ସେଠାରେ ବସବାସ କରିବା ପାଇଁ ସବୁ ସୁବିଧା ଯୋଗାଇ ଦେଇଥିଲେ ବି ଏବେ ଉଚ୍ଛେଦ କରିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତର 16 ନମ୍ବର ୱାର୍ଡର ଏ ହେଉଛି ଏରୋଗୋଲା ସାହି। ଏଠାରେ 40ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 80 ବର୍ଷ ହେଲା ବସବାସ କରି ଆସୁଛନ୍ତି। ଇତିମଧ୍ୟରେ ଅନେକଙ୍କୁ ଘରବାରି ପଟ୍ଟା ବି ମିଳିସାରିଛି ଏବଂ ଅନେକ ଏନକ୍ରୋଚମେଣ୍ଟ କେସ୍ କରି ବସବାସ କରି ଆସୁଛନ୍ତି। ଏମାନଙ୍କ ସୁବିଧା ପାଇଁ ସାହିକୁ ସରକାର ପାନୀୟ ଜଳ, ରାସ୍ତାଘାଟ, ସ୍କୁଲ ଓ ଆବାସ ଯୋଜନା ବି ଦେଇଛନ୍ତି। ହେଲେ ଏବେ ଦୀର୍ଘ ବର୍ଷ ପରେ ସେଠାରେ ଥିବା ଏକ ଖେଳ ପଡ଼ିଆକୁ ସମ୍ପ୍ରସାରଣ କରିବା ପାଇଁ ସାହିରେ ଥିବା 40 ପରିବାରକୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି। ନୋଟିସ୍ ପାଇ ଏମାନେ ସବୁ ଏବେ ଚିନ୍ତାରେ। ଆଜ୍ଞା, ଆମେ ଏଇଠି ଗୋଟେ 100 ବର୍ଷ ହେଲାଣି ଏଇଠି ସ୍ଥାୟୀ କରିକି ଆମେ ଅଛୁ। ଆମମାନେ ଆଗେ ତା ଚାଳ ଘର କରିଥିଲୁ, ଆମକୁ ଇନ୍ଦିରାବାସ ଘର ଯାକ ସାକ୍ସନ କଲେ, ସେ ଭିତରେ ବଡ ବଡ ଘର ଯାକ ତିଆରି କରିଛୁ। ଆଉ ପାଣି ଯୋଜନା କରିଛନ୍ତି, ଆମ ପାଇଁ ଗୋଟେ ବନ୍ଧ ଗୋଟେ କରିଛନ୍ତି। ଆମ ସାହି ପାଇଁ ସ୍କୁଲ ଯାକ ହେଲେ ମଧ୍ୟ ଗୋଟେ ପିଲା ପାଠ ପଢିବେ ବୋଲି ସ୍କୁଲ ଯାକ ହେଲେ ମଧ୍ୟ ତିଆରି କରିକି ଦେଲେ। ଏମିତି ସରକାର ଯାକ ଆଗେ ତା କେତୋଟି ସରକାର ଆସିଥିଲେ ହେଲେ ମଧ୍ୟ ଏମିତି ଘର ଉଠିଯ, ଘର ଭାଙ୍ଗିକିରି ଯାଅ ବୋଲି ମଧ୍ୟ ଆମ କିଏ କହିନଥିଲେ। ସରକାରୀ ସୁଖ ସୁବିଧା ପାଇ ଖୁସିରେ ରହିବେ ବୋଲି ଭାବିଥିଲେ, କିନ୍ତୁ ଆସିଛି ଘର ଖାଲି କରିବାକୁ ନୋଟିସ୍। ବସ୍ତିରେ ବାସ କରୁଥିବା ପରିବାରରେ ଅନେକ ବୃଦ୍ଧ ଓ ବୃଦ୍ଧା ବି ଅଛନ୍ତି। ଏହା ସହିତ ଅନେକ ରୁଗ୍ଣ ଲୋକ ଏବଂ ଦିବ୍ୟାଙ୍ଗ ପିଲା ମଧ୍ୟ ଅଛନ୍ତି। ଏବେ ନୋଟିସ୍ ପାଇବା ପରେ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭବିଷ୍ୟତ ଅନ୍ଧକାର ଯୋଗୁଁ ମରିବୁ ପଛେ ଏହି ଜାଗା ଛାଡ଼ିବୁନୁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମର କାଳସୁରପୁର ଏଲଗୁରା ବସା ଆମର ଆଜ୍ଞା, ଆମର ଏଠି ନୋଟିସ୍ ପଠଉଛନ୍ତି ଘର ଦ୍ୱାରା ଭାଙ୍ଗିବା ପାଇଁ। 40ଟା ପରିବାର ଅଛି ଆଜ୍ଞା। ଆମେ ସେମାନେ କହୁଛନ୍ତି ଏଠି ଗୋଟେ କେବଳ ଷ୍ଟାଡିୟମ ପାଇଁ ଆମର 40ଟା ପରିବାରକୁ ଉଠି ଦେବା ପାଇଁ କହୁଛନ୍ତି। ହେଲେ ବୁଢା ବୁଢୀ ଲୋକ ଅଛନ୍ତି, ବୟସ୍କ ଲୋକ ଚାଲି ପାରୁନାହାନ୍ତି, ଆଉ ହ୍ୟାଣ୍ଡିକ୍ୟାପ୍ଟେଡ ଲୋକ ବି ଅଛନ୍ତି, ଆଉ ପିଲା ଛୁଆ ଅଛନ୍ତି, ଆଉ ପିଲାମାନେ ପାଠ ପଢୁଛନ୍ତି କେତେ ଲୋକ। ଆଉ ଏଇଠୁ ଯେମିତି ହେଲେ ଉଠିବାକୁ ନୋଟିସ୍ ପଠଉଛନ୍ତି। ଏହିପରି ଉଚ୍ଛେଦ ପାଇଁ ନୋଟିସ୍ ପାଇଥିବା 40 ପରିବାର ଏବେ ଚିନ୍ତାରେ। ଏନେଇ ସେମାନେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ବି କେହି ଶୁଣିବାକୁ ନାରାଜ। ସାର୍, ଆଗେ ଥର କହିଥିଲେ ନୋଟିସ ଦେଇକି ଘର ଫର ସବୁ କରିକି ରୁହ ବୋଲି। ଏବେ ବଡ ଫ୍ୟାମିଲି ହେଲୁ, ଛୁଆ ପିଲା ବୁଢା ବୁଢୀ ସବୁ, ଆମ ଶାଶୁ ଶ୍ୱଶୁର ସମସ୍ତେ ଥିଲେ। ପୁଣି ଏବେ ନୋଟିସ ପଠେଇଛନ୍ତି ଘର ଦୁଆର ସବୁ ଭାଙ୍ଗିକି ସମସ୍ତେ ପଳ, ଘର ସବୁ ଖାଲି କରିଦିଅ ବୋଲି। ଆଉ ଆମେ କୁଆଡେ ଯିବା ପାଇଁ ରାସ୍ତା ନାହିଁ କି ଯିବା ଗଲେ ବି ଆମେ କୋଉଠି ବଞ୍ଚି ପାରିବୁନୁ। ଆମ ହାତରେ କିଛି ନାହିଁ ଆଜ୍ଞା। ସରକାର ଯାହା କହିଥିଲେ ରହିବା ପାଇଁ ରହିଲୁ, ଏବେ ପଳେଇବା ପାଇଁ କହିଲେ ବି କୁଆଡେ ଯିବା ପାଇଁ ଆମକୁ ସ୍ଥୟ ନାହିଁ। ଷ୍ଟାଡିୟମକୁ ଏକ୍ସପାଣ୍ଡ କରିବା ପାଇଁ ବୋଲି ଆମର ଘର ଦ୍ୱାର ସବୁ ଉଠା ଯାଉଛି। ଏଥିପାଇଁ ବୋଲି ଆମର ଅସୁବିଧା। 20-15 ଜଣ ଏମିତି ପିଲା ଯା ଅଛନ୍ତି, ଯେଉଁମାନେ କି ସପ୍ତମ, ଅଷ୍ଟମ, ନବମ, ଆମର କିଏ ଏବେ ପାଠ ପଢିବା ଆରମ୍ଭ କରିଛନ୍ତି, ଏମିତି ଅଛନ୍ତି ବହୁତ ପିଲା ଅଛନ୍ତି। ହଁ, ଏଇଠୁ ଉଠେଇଦେଲେ ଆମର ବହୁତ କିଛି ଅସୁବିଧା ହଉ କି ଭବିଷ୍ୟତ ବି ଅନ୍ଧକାର ହେଇଯିବ। ଦେଖନ୍ତୁ, ସେଇଟା ଉପରେ ଆମେ ପୁରା ଡିଟେଲ ତର୍ଜମା କରୁଛୁ। ଯଦି ଆମେ ସେମାନଙ୍କୁ ଉଚ୍ଛେଦ ବି କରିବୁ, ତାଙ୍କୁ ଆମେ ଡିଟେଲ ତାଙ୍କର ଯାହା ଲ୍ୟାଣ୍ଡ ଅଛି ଲ୍ୟାଣ୍ଡ ଦବୁ, ତା ସହିତ ତାଙ୍କର ଯାହା ଘର ବାଡିର ଭ୍ୟାଲୁଏସନ ଅଛି ସେଇଟା ବି ଆମେ ଏଷ୍ଟିମେଟ କରୁଛୁ। ତାଙ୍କ ଘର ବାଡିର ଭ୍ୟାଲୁଏସନ ଏସବୁ ଡିଟେଲ ଦେଲା ପରେ ଆମେ ଯାହା ପଦକ୍ଷେପ ନେବୁ। ଗୋଟିଏ ପଟେ ବିକାଶ, ଅନ୍ୟପଟେ ବିନାଶର ଅଭିଯୋଗ। ଦଶନ୍ଧି ଦଶନ୍ଧି ଧରି ବସବାସ କରୁଥିବା ବାସିନ୍ଦାକୁ ଆସିଛି ଉଚ୍ଛେଦ ପାଇଁ ନୋଟିସ। ମରୁବୁ ନତୁବା ମାର ବୋଲି ଏହି ନିଷ୍ପତ୍ତି ନେଇଛନ୍ତି ବସ୍ତି ବାସିନ୍ଦା। ଆସ୍କାରୁ ମନୋଜ ମୁନି, ଓଟିଭି।